ତ ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ଫ୍ରେଣ୍ଡସ୍, ଆପଣମାନଙ୍କର ମନରେ ବହୁତ ସାରା ଡାଉଟ୍ ଅଛି କାଳିଆ ଯୋଜନା ଉପରେ, ଆଉ ଆପଣଙ୍କର ବହୁତ ସାରା ଡାଉଟ୍ ମଧ୍ୟ ମୁଁ ବହୁତ ବାର ଭିଡ଼ିଓ ଅପଲୋଡ଼୍ କରି କ୍ଲିୟର୍ କରିଦେଇଛି। ହେଲେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କ ପରିବାରର କେତେ ଜଣ କାଳିଆ ଯୋଜନାରେ ଆପ୍ଲାଏ କରିପାରିବେ, ଆଉ ସମସ୍ତେ ଆପ୍ଲାଏ କରିପାରିବେ କି ନାହିଁ, ଆଉ ଯଦି ସମସ୍ତେ ଆପ୍ଲାଏ କରିବେ ତାହେଲେ କେତେ ଜଣ ପଇସା ପାଇବେ। ତ ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ପୁରା ଏଇ ବିଷୟରେ ପୁରା ଡିଟେଲ୍ସରେ ବୁଝେଇଦେବି। ଭିଡ଼ିଓକୁ ଅଧରୁ ଜମାରୁ ବି ସ୍କିପ୍ କରନ୍ତୁନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନ କରି ଆମେ ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼୍ କରିବି ଆପଣ ପାଇବେ ସର୍ବପ୍ରଥମେ। କାଳିଆ ଯୋଜନାର ପୁରା ନୂଆ ବଡ଼ ଖବର ଆସିଯାଇଛି। ଖବରଟି ହେଉଛି ଯେଉଁ କାଳିଆ ଯୋଜନାରେ ପ୍ରତି ଘରେ, ମନେକର ଦୁଇଟି ଭାଇ ଅଛନ୍ତି କିମ୍ବା ତିନୋଟି ଭାଇ ଅଛନ୍ତି, କାଳିଆ ଯୋଜନାରେ ସେ ତିନୋଟି ଫର୍ମ ଆପ୍ଲାଏ କରୁଛନ୍ତି ତିନି ଜଣଙ୍କ ନାଁରେ, ଫାର୍ଷ୍ଟ ଭାଇ, ସେକେଣ୍ଡ ଭାଇ, ଥାର୍ଡ଼ ଭାଇ। କିନ୍ତୁ ଭାଇ, ଏମିତି ହେଇପାରିବନି। କାଳିଆ ଯୋଜନାରେ ପ୍ରତି ଘରକୁ ଗୋଟିଏ ଲେଖା ଫର୍ମ ଆପଣ ଆପ୍ଲାଏ କରିପାରିବେ। ପ୍ରତି ଘରକୁ 5,000, 5,000, 5,000, 5,000 କିସ୍ତିରେ 25,000 ଟଙ୍କା ମିଳିବ। ଆଉ ଆପଣ ଯଦି ଚାହୁଁଛନ୍ତି ତିନୋଟି ଭାଇ ଅଛନ୍ତି ତିନି ଜଣ ଯାକ ଆପ୍ଲାଏ କରିବେ, ସେମିତି ହେଇପାରିବନି। ଯଦି ଆପଣ ତିନି ଜଣ, ଯଦି ଆପଣ ଜଣେ ଆପ୍ଲାଏ କରିଛନ୍ତି ଆଉ ମନେକର ତାଙ୍କର ସକ୍ସେସ୍ ହେଇଯାଇଛି ଆଉ ଫାର୍ଷ୍ଟ ଲିଷ୍ଟରେ ବି ତାଙ୍କ ନାଁ ପଳାଇ ଆସିଛି, ମନେକର ଆଉ ଦୁଇ ଭାଇ ଭିତରୁ ମନେକର ଆଉ ଗୋଟେ କିଏ ଜଣେ ବି ଆପ୍ଲାଏ କରିଦେଲା, ତାହେଲେ ଆପଣଙ୍କର ଯେଉଁ ଲିଷ୍ଟରେ ନାଁ ଅଛି ଜଣଙ୍କର ନାଁ ପଳାଇ ଯାଇଥିବ, ତା'ର ରିଜେକ୍ଟ ହେଇଯିବ। କାହିଁକି ନା କାଳିଆ ଯୋଜନାରେ ପ୍ରତି ଘରକୁ ଗୋଟିଏ ଗୋଟିଏ ଫର୍ମ ଆପଣ ଆପ୍ଲାଏ କରିପାରିବେ, ମାନେ ପ୍ରତି ଘରକୁ 25,000 ଟଙ୍କା ଲେଖାଏଁ ମିଳିବ, ତାଠୁ ଅଧିକ ଆଉ ଆପ୍ଲାଏ କରିପାରିବେନି। ଯଦି ଆପଣମାନେ ଭାବୁଛନ୍ତି କି ମନେକର ଥରେ ଆପ୍ଲାଏ କରିଦେଲେ ଆଉ ପଇସା ହିଁ ପାଇସାରିଲେ, ପୁଣି ଯଦି ଆଉଥରେ ଆପଣ ଭୂମିହୀନରେ ବି ଆଉଥରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେ ଫର୍ମ ତ ସରିଲା, ସେ ତ ଅଲରେଡ଼ି ସରିଗଲା, ପୁଣି ଆମେ ଆଉଥରେ ଅଲଗା କଥା କହିକି ଭୂମିହୀନରେ ଆପ୍ଲାଏ କରିବୁ, ତ ଫ୍ରେଣ୍ଡ ସେମିତି ବି ହେବନି। କାହିଁକି ନା ଯଦି ଆପଣ ଆଉଥରେ ବି ଆପ୍ଲାଏ କଲେ, ଯେତେ ଥର ବି ଚାହିଁବେ ସେତେ ଥର ବି ଆପ୍ଲାଏ କଲେ, ଆପଣ ତ ପୂର୍ବ ପଇସା ଆପଣଙ୍କର କଟିବନି, କାହିଁକି ନା ସେ ପଇସା ତ ଆପଣ ମିଳିଯାଇଛି। ହେଲେ ନେକ୍ସଟ ଥର ଯେତେ ଥର ବି ଆପଣ ଆପ୍ଲାଏ କରିବେ, ତାହା ଇନକମ୍ପ୍ଲିଟେଡ଼ ଲିଷ୍ଟକୁ ପଳାଇବ, ମାନେ ତାପରେ ଆପଣଙ୍କୁ ଆଉ ସେ ପଇସା ମିଳିବ ନାହିଁ, ମାନେ ସେ ଫର୍ମ ବି ଆପଣଙ୍କ ରିଜେକ୍ଟ ହେଇଯିବ। ଆହୁରି ବହୁତ ସାରା ଲୋକ ମୋତେ ବି କମେଣ୍ଟ କରୁଛନ୍ତି, ଆମର ତ ଇନକମ୍ପ୍ଲିଟ ଲିଷ୍ଟରେ ଆସିଯାଇଛି ନା, ଆମକୁ ପଇସା କେବେ ମିଳିବ। ଭାଇ, ଆପଣ ଭଲସେ ଜାଣନ୍ତୁ, ଏଇଟା ହେଲା ଇନକମ୍ପ୍ଲିଟେଡ଼ ଲିଷ୍ଟ। ଯେହେତୁ ଆପଣଙ୍କର ଇନକମ୍ପ୍ଲିଟ ହେଇଛି, ଆପଣଙ୍କର ଫର୍ମ ଫିଲଅପ୍ କିମ୍ବା କୌଣସି ଭୁଲ ହେଇଛି, କମ୍ପ୍ଲିଟ୍ ହେଇନି, ସେଥିପାଇଁ ଆପଣଙ୍କ ନାଁ ଇନକମ୍ପ୍ଲିଟେଡ଼ ଲିଷ୍ଟକୁ ଯାଇଛି, ସେଥିପାଇଁ ଆପଣଙ୍କୁ ଆଉ ପଇସା ମିଳିବ ନାହିଁ। ଆପଣ ପଞ୍ଚାୟତ ଅଫିସରେ ଯାଇ ବୁଝିନିଅନ୍ତୁ ଯେ କ'ଣ ପାଇଁ ଆପଣଙ୍କର ଇନକମ୍ପ୍ଲିଟ ହେଲା। ସେ ଯେତେବେଳେ କହିସାରିବେ ଯେ ଏଇଆ ଏଇଆ ପାଇଁ ଇନକମ୍ପ୍ଲିଟ ହେଇଛି, ଆପଣ ଆଉଥରେ ଠିକ୍ କରିକି ଆପଣ ଆଉଥରେ ଆପ୍ଲାଏ କରିଦିଅନ୍ତୁ। ତାପରେ ଆପଣ ଦେଖିନିଅନ୍ତୁ ଯେ ଆପଣ ପ୍ରତି ଘରେ ଗୋଟିଏ ଗୋଟିଏ ଲେଖା ଆପ୍ଲାଏ କରିବେ, ଅଧିକ ଆପ୍ଲାଏ କରିବେ। ଯଦି ଅଧିକ ଆପ୍ଲାଏ କରୁଛନ୍ତି, ଯାହାର ବି ରାହା ଥିବ ତାହାର ବି ସେଇଟା କଟିଯିବ। ତ ଆଶା କରୁଛି ଆପଣଙ୍କ ପାଇଁ ଫ୍ରେଣ୍ଡ ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ଯଦି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।